ମାନେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାର। ଶୁଭ ସନ୍ଧ୍ୟାରେ ସାଙ୍ଗମାନେ, ମୁଁ ସଞ୍ଜୟ କୁମାର ମଲ୍ଲିକ, ଆଜି ନୂଆ ଘର ଦେଖନ୍ତୁ। ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ସାଙ୍ଗମାନେ, ଭାଉଜଙ୍କ ସହିତ ଆଜି କିଛି ସମୟ କାଟିବା ଏବଂ ସୁନ୍ଦର ଢଗ ପ୍ରଶ୍ନଟି ପଚାରିବା। ଭାଉଜ ତାର ଉତ୍ତର କ'ଣ ଦେଉଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ ଏତିକି ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ଆପଣମାନଙ୍କ ବନ୍ଧୁବାନ୍ଧବଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ରହିଲା ଭାଉଜଙ୍କୁ। ଆସ ଆମେ ଦେଖିବା ଭାଉଜ କ'ଣ ଉତ୍ତର ଦେଉଛନ୍ତି। କହିଲେ ଦେଖି, ରାଜୁ ହେଉଛି ଅଜୟର ବାପା। ରାଜୁ ହେଉଛି ଅଜୟର ବାପା। ଅଜୟ ହେଉଛି ପ୍ରିୟାର ଭାଇ। ପ୍ରିୟା ହେଉଛି ସୀତାର ଝିଅ। ତେବେ ରାଜୁର ସମ୍ପର୍କ ସୀତା ସହ କ'ଣ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। କୁହ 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 କୁହ। ରାଜୁ ହେଉଛି ଅଜୟର ବାପା। ଅଜୟ ହେଉଛି ପ୍ରିୟାର ଭାଇ। ପ୍ରିୟା ହେଉଛି ସୀତାର ଝିଅ। ତେବେ ରାଜୁର ସମ୍ପର୍କ ସୀତା ସହ କ'ଣ? ଆସ ଆମେ ଦେଖିବା ଭାଉଜ କ'ଣ ଉତ୍ତର ଦେଉଛନ୍ତି। କୁହ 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 କୁହ। କହିପାରିବନି ସାଙ୍ଗମାନେ, ଭାଉଜଙ୍କ ମୁଣ୍ଡରେ ଏ ପ୍ରଶ୍ନର ଉତ୍ତରଟି ପଶୁନାହିଁ। ସାଙ୍ଗମାନେ, ଆପଣମାନେ କ'ଣ କମେଣ୍ଟ ବକ୍ସରେ ଲେଖିବେନି? ନିଶ୍ଚିନ୍ତ ଲେଖିବେ ସାଙ୍ଗମାନେ, କାରଣ ଏଥିରେ ଆପଣମାନେ କିଛି ଶିଖିବେ, ଜାଣିବେ ନା କ'ଣ କହୁଛ? ଏଥିରେ ଅନେକ କିଛି ସାଧାରଣ ଜ୍ଞାନ ଅଛି, ଜେନେରାଲ ନଲେଜ ସହିତ ଆଧାରିତ ଅନେକ କିଛି ଅଛି। ସାଙ୍ଗମାନେ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ଆପଣ ହସିବେ, ଆମେ ହସିବା ନା କ'ଣ କହୁଛ? କୁହ ଭାଉଜ କ'ଣ କହୁଛନ୍ତି ସାଙ୍ଗମାନେ ଶୁଣନ୍ତୁ। ମୋର କ'ଣ କହିବି, ତମେ ତ ସବୁ ତ କହିସାରିଲଣି, ଆଉ ବାକି କ'ଣ ଅଛି? ମୋର ଟାୟାର ଅଛି, ଏ ଜିନିଷ ପତ୍ର ସବୁ ଉଠାଇକି ଆଇଲା। ହଁ, ଆଉ ମୁଁ ତ ଟେନସନ୍ ରହିଛି, ସେଥିପାଇଁ ଆମେ ବି 2-4 ଦିନ ହେଲାଣି ଭିଡ଼ିଓ କରିପାରୁନାହାନ୍ତି ନା? ଯାଉ ସାଙ୍ଗମାନେ, ଆଉ ତମେ ଆହୁରି କୁହ, ବହୁତ ଖୁସି ହେଇଯାଇଛ। ହଁ ତମ କଥା କୁହ, ମାନେ ରୁମ୍ଟା ବଡ଼ ରୁମ୍ ପାଇଗଲା। ହଁ, ଯାହା ହଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ। ଭାଉଜ ଏ ଢଗ ପ୍ରଶ୍ନର ଉତ୍ତରଟି ଦେଇପାରିବେନି, ଆପଣମାନେ ଭଲ ଭାବରେ ଉତ୍ତରଟି ଦେଇଦିଅନ୍ତୁ। ପ୍ରଶ୍ନ କଥା ନ କହିକି ମୁଁ ମୋ ଘର କଥା କହିଦେନି, ମତେ ଆସୁନି। ହଁ, ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଶ୍ନଟି କରିଥିଲି, ରାଜୁ ହେଉଛି ଅଜୟର ବାପା। ଅଜୟ ହେଉଛି ପ୍ରିୟାର ଭାଇ। ପ୍ରିୟା ହେଉଛି ସୀତାର ଝିଅ। ତେବେ ରାଜୁର ସମ୍ପର୍କ ସୀତା ସହ କ'ଣ? ସାଙ୍ଗମାନେ, ଆପଣମାନେ କ'ଣ ଭଲ ଭାବରେ ବୁଝିନାହାନ୍ତି? ନିଶ୍ଚିନ୍ତ ବୁଝିଛନ୍ତି। ଆମେ ଜାଣୁ, ଆମର ବେଷ୍ଟ ଫ୍ରେଣ୍ଡମାନେ କେବେ ହେଲେ ଅବହେଳା ନ କରି କମେଣ୍ଟ ବକ୍ସରେ ଲେଖିବେ। ସାଙ୍ଗମାନେ, ଆପଣମାନେ ଯାହା ଜାଣିଛନ୍ତି ଏତିକି ରିକ୍ୱେଷ୍ଟ, ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇ ଦିଅନ୍ତୁ। ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ସରିଯାଇଛି। ଆସ ଆମେ ଦେଖିବା ସେକେଣ୍ଡ ଢଗ ପ୍ରଶ୍ନଟି। ଆଉ ଟିକେ ମଜାଦାର ଅଛି, ଏଥିରେ ଅନେକ କିଛି ଉତ୍ତର ଆସିବ। ଦେଖାଯାଉ ଭାଉଜ କେତେଟାରେ ଉତ୍ତର ଦେଇପାରୁଛନ୍ତି କି ନାହିଁ। ଯଦି ଭାଉଜ ନ ଦେଇପାରିଲେ ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯାହା ସାଙ୍ଗମାନେ, ସେକେଣ୍ଡ ଢଗ ପ୍ରଶ୍ନ ଟିକେ ଶୁଣନ୍ତୁ। ସାଧା ଟିକେ ଅଛି ଅବଶ୍ୟ। ଭାଉଜ କ'ଣ କହୁଛନ୍ତି ନା କ'ଣ କହୁଛ? କହିଲେ ଦେଖି, ଦେଖିବା। କଣ୍ଟା ଥିବା ଫଳ କେତୋଟି ଅଛି? ତା ନାଁ ସବୁ କୁହ। ଦେଖିବା ଭାଉଜ ଆମର କେତୋଟି କହିପାରୁଛନ୍ତି। କଣ୍ଟା ଥିବା ଫଳ କେତୋଟି ଅଛି, ତାର ନାଁ ସବୁ କୁହ। ଦେଖାଯାଉ ଭାଉଜ ଆମର କହିପାରୁଛନ୍ତି କି ନାହିଁ। ପାଉନାହାନ୍ତି ସାଙ୍ଗମାନେ। ଭାଉଜ ଉତ୍ତରଟିକି ପାଇବେ କିନ୍ତୁ ଚେଷ୍ଟା କରୁଛନ୍ତି। ଦେଖାଯାଉ କଣ୍ଟା ଥିବା ଫଳର ନାମ କ'ଣ, କେତୋଟି କହିପାରୁଛନ୍ତି? ମୁଁ ଗୋଟେ କହିଦେଉଛି, ପଣସ। ସେଥିରେ ଆଉ ତମେ କହିଲେ ନା, ଏତେ ସମୟ ଦେଲି ଭାଉଜଙ୍କୁ। ଏତେ ସମୟ ଦେଲା ପରେ ଭାଉଜ ତ ନ କହିଲେ, ମୁଁ ଉଦାହରଣ ସ୍ୱରୂପ ଗୋଟିଏ କହିଦେଇଛି। ଆଉ କୁହ, ଅନେକ କିଛି ଅଛି। କଣ୍ଟା ଥିବା ଫଳର ନାମ କୁହ, କେତୋଟି କହିପାରିବେ? ସାଙ୍ଗମାନେ, ଆପଣମାନେ ବେଶୀ ନ କହିପାରିଲେ ନାହିଁ, ଗୋଟିଏ କମେଣ୍ଟରେ ଲେଖିଦେବେ ବୋଲି ଆଶା ଓ ବିଶ୍ୱାସ ରଖିଛୁ। ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି। ପ୍ରଥମଟା ମୁଁ କହିଦେଲି ପଣସ, ଯେ କି ଜାଣିବା ପାଇଁ। ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ ଚିନ୍ତାରେ ପଡ଼ିଲେଣି, କହିପାରିବେନି ନା କ'ଣ?
କୁହ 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 ତମେ କୁହ ତ ଯୋଉଟା ମେନ୍ ଇଏଟା ତମେ ଜାଣିଛ କହିଦେଲ। ଆଉ ମୁଁ ସେଇଆକୁ ଭାବିଛି କହିବି ଭାବୁଛି ତମେ କହିଦେଇକି ତା ଇଏ କରିଦେଲ। ହଁ ସାଙ୍ଗମାନେ ଭାଉଜ ପାଉନାହାନ୍ତି ବାଗୁଲା ଗଛ ଫଳ କଣ୍ଟା ସିଏ ହେବନି ସେ ଗଛ ହେଲା କଣ୍ଟା ଫଳ ହଁ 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 ତାହେଲେ ସାଙ୍ଗମାନେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଭାଉଜ ଗୋଟିଏ ବି କହିପାରିଲେନି କି ସପୁରି ପଣସ ହଁ ଯାହା ହଉ ଭାଉଜ ଗୋଟେ କହିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ସାଙ୍ଗମାନେ ଏଇଭଳି ଢଗ ପ୍ରଶ୍ନ ଶୁଣନ୍ତୁ ମଜା ନିଅନ୍ତୁ। ଆଉ କୁହ ସାଙ୍ଗମାନେ ଆଉ ଯାହା ସବୁ ଅଛି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ମୁଁ ଦେଖି ବହୁତ ଖୁସି ହେଇଯିବି। ଭାଉଜ ଆମର ବହୁତ ଖୁସି ହେଇଯିବେ କି ମୁରିକି ହସ ହସିଲେଣି। ସାଙ୍ଗମାନେ ଆପଣମାନେ କେବେ ଅବହେଳା ନ କରି ନିଶ୍ଚିନ୍ତ ଲେଖିଦିଅନ୍ତୁ। ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ ସାଙ୍ଗମାନେ କେବେ ହେଲେ ଅବହେଳା କରିବେ ନାହିଁ କାରଣ ଆପଣଙ୍କ ପରେ ଆମର ଅନେକ କିଛି ଭରସା ଅଛି। ସାଙ୍ଗମାନେ ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ କ'ଣ ଅନେକ ଧନ୍ୟବାଦ। ସାଙ୍ଗମାନେ ଆଜି 2ଟି ପ୍ରଶ୍ନ ଆଣିଥିଲି ଭାଉଜଙ୍କୁ ପଚାରିଛି। ଏତେ ଖୁସିରେ ଏତେ ଟାୟାର ହେଇଯାଇଛନ୍ତି ଆଉ କହି ମୁଣ୍ଡରେ ପଶୁନି। ଭାଉଜଙ୍କୁ ଟିକେ ରେଷ୍ଟ ଦରକାର। ରେଷ୍ଟ ନେଲା ପରେ ଭାଉଜ ନିଶ୍ଚିନ୍ତ ପ୍ରଶ୍ନର ଉତ୍ତର ଦେବେ। ସାଙ୍ଗମାନେ ଆଉ କ'ଣ କୁହ କିଛି କହିବ ସାଙ୍ଗମାନେ ତମେ ଗୋଟେ ପ୍ରଶ୍ନ ଉତ୍ତର କହୁନ ପଚାରୁନ ଗୋଟେ ପଚାର କ'ଣ ଯଦି ପାଇବ ପଚାର। ମୁଁ ତ 2ଟି ପଚାରିଛି ଭାବିକି ରଖିଥିଲି ପଚାରିଛି କିନ୍ତୁ କହିଦେଲ ମୁଁ ରଖିନାହିଁ ନା ମୁଁ ତ ରଖିଥିଲି ତମେ ମତେ କହିବାକୁ ପଡ଼ିନଥାନ୍ତା। ହଁ ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଇଥାନ୍ତ। ସାଙ୍ଗମାନେ এই শুভ সন্ধ্যাରେ ଆପଣମାନଙ୍କ ପାଇଁ ମୁଁ 2ଟି ପ୍ରଶ୍ନ ରଖିଥିଲି। 2ଟି ପ୍ରଶ୍ନ ଆପଣମାନେ ଭଲ ଭାବରେ ଶୁଣନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣମାନେ ନିଶ୍ଚିନ୍ତ ଆମର ବେଷ୍ଟ ଫ୍ରେଣ୍ଡ ମାନେ ଆମେ ଜାଣିପାରିବୁ ବେଷ୍ଟ ଫ୍ରେଣ୍ଡ ମାନେ କେବେ ହେଲେ ଅବହେଳା କରିବେନି। ନିଶ୍ଚିନ୍ତ ଯାହା ଜାଣିଛନ୍ତି ଲେଖି ଜଣାନ୍ତୁ ଆମେ ଜାଣିପାରିବୁ ଆମର ବେଷ୍ଟ ଫ୍ରେଣ୍ଡ କେଉଁମାନେ ଅଛନ୍ତି ଏବଂ କେଉଁ ଜାଗାରୁ କରୁଛନ୍ତି। ଯଦି ନାମଟି ଲେଖିବେ ଆଉ ଟିକେ ସୁନ୍ଦର ହେବ ଭଲ ହେବ ନା କ'ଣ କହୁଛ ସାଙ୍ଗମାନେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରହିଲା ପରେ ଆପଣମାନେ କ'ଣ ଲେଖିବେନି ନିଶ୍ଚିନ୍ତ ଲେଖିବେ। ଦେଖନ୍ତୁ ଭାଉଜଙ୍କର ବି ରିକ୍ୱେଷ୍ଟ ଅଛି ସାଙ୍ଗମାନେ ଲେଖିବାର ପାଇଁ ଅଛନ୍ତି ଲେଖିଦେବେ ସେ ତାଙ୍କ ପାଇଁ ମୋର ଦୁଃଖ ନାହିଁ। ମତେ ଦୁଃଖ ଲାଗିଲା କ'ଣ ନା ମୁଁ ଏତେ ଇଏରେ ରହିଗଲି ବିଜି ରହିଛନ୍ତି ଭାଉଜ। ଆମେ ଭିଡ଼ିଓ ବନେଇବା ପାଇଁ ଟିକେ ସମୟ ପାଇନୁ ଯାହା ଯେମିତି ହେଉ ଆଜି ଟିକେ ସମୟ କାଢ଼ି 2ଟି ପ୍ରଶ୍ନ ରଖିଥିଲି ଭାଉଜଙ୍କୁ ପଚାରିଛି ଭାଉଜ କହିପାରିନାହାନ୍ତି। ସାଙ୍ଗମାନେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ବୋଲି ଆଚ୍ଛା ବିଶ୍ୱାସ ରଖିଅଛୁ। ହଠାତ୍ ପ୍ରଶ୍ନଟା ଆଣିଲ ଆଣିକି ହଠାତ୍ ପଚାରିଦେବ ମୁଁ ଭାବିଲି କିନ୍ତୁ ତମେ ଆଜି ପ୍ରଶ୍ନ ପଚାରିବ। ତାହେଲେ ସାଙ୍ଗମାନେ ଆଜି ଆମର ସମୟ ହେଇଗଲାଣି ଏବେ ଆମେ ରହିବୁ ଆଗାମୀ ଭିଡ଼ିଓକୁ ଅପେକ୍ଷା ରହନ୍ତୁ ଆପଣମାନଙ୍କ ପାଇଁ ଏଇଭଳି ମଜାଦାର ଢଗ ପ୍ରଶ୍ନ ଫନି ଭିଡ଼ିଓ ଯେ କି ଆପଣଙ୍କ ମନ ଛୁଆଁ ହେବ ବୋଲି ଆଶା ବିଶ୍ୱାସ ରଖିଛୁ। ସାଙ୍ଗମାନେ କେବେ ହେଲେ ଅବହେଳା ନ କରି ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍ କମେଣ୍ଟ ସେୟାର। ତାହେଲେ ରହିଲୁ ସାଙ୍ଗମାନେ ଆଗାମୀ ଭିଡ଼ିଓକୁ ଅପେକ୍ଷା ରହନ୍ତୁ। ସେହି ଜଗତର ନାଥ ଜଗନ୍ନାଥ ସେହି ଗରିବର ଦୁଃଖ ସୁଖର ସାଥୀ ସେହି ନିରାକାର ସେହି ନିରଞ୍ଜନ ସେହି ଦୟାର ସାଗର କାରଣ ତାଙ୍କରି ନାମ ନେଇ ଆମେ ସର୍ବପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରିଥାଉ ଏବଂ ଆମେ ରଖିଥାଉ ମଧ୍ୟ ସେହି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେଇ। ତାହେଲେ ଆମେ ଏବେ ରହୁଛୁ ଆପଣମାନେ ସେହି ମହାପ୍ରଭୁଙ୍କୁ ଭଲ ପାଉଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଲେଖିବେ ବୋଲି ଆଶା ଓ ବିଶ୍ୱାସ ରଖିଛୁ। ତାହେଲେ ରହିଲୁ ସାଙ୍ଗମାନେ ଜୟ ଜଗନ୍ନାଥ ନମସ୍କାର।